ସେଥିଲା ଏମିତି କି ଯେତେବେଳେ ଛୁଆମାନେ ଜିଦ୍ କରୁଛନ୍ତି ସେମାନେ ଜାଣିପାରୁନାହାନ୍ତି ଯେ ଭଲ ଜିନିଷ ପାଇଁ କରୁଛନ୍ତି କି ଖରାପ, ସେମାନଙ୍କୁ ଯେଉଁଟା ଇଚ୍ଛା ହେଉଛି କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଜାଣୁଛୁ ଯେଟା ମାନେ ଭୁଲ କିଛି ତାଙ୍କୁ ବୁଝେଇବା ସେଇ ସମୟରେ କେମିତି ମାନେ ଧୈର୍ଯ୍ୟ ରଖିବୁ। ସେମାନଙ୍କୁ ଟିକେ ଷ୍ଟ୍ରିକ୍ଟଲି ନ କହିଲେ ବି ଶୁଣୁନାହାନ୍ତି କେତେବେଳେ କେତେବେଳେ, ତ ତାଙ୍କୁ ଉପରେ ଷ୍ଟ୍ରିକ୍ଟଲି ଦେଖିବାକୁ ପଡ଼ିବ, କିନ୍ତୁ ଭିତରେ ଆମକୁ ମାନେ ଧୈର୍ଯ୍ୟ ଧରିକି ମାନେ ମାନେ କାମ୍ ରହିବାକୁ ପଡ଼ିବ ସେଇ ଜିନିଷ। ନାଇଁ ଆକ୍ଚୁଆଲି କ'ଣ ଯେଉଁ ଜିଦ୍ ଧରନ୍ତି ତା ପଛରେ ଗୋଟେ ବହୁତ ମହାନ କାରଣ ଅଛି, ସେଇଟା ଆମେ କେବେ ଡିସ୍କଭର କରୁନୁ। ସେଇଟା ଚାଲିଛି, କମନ ଜିନିଷ ଚାଲିଛି। ତମ ବାପା ମା ତମ ଉପରେ ଇଏ କରୁଥିଲେ, ତମେ କ୍ୟାରି ଫରୱାର୍ଡ କରୁଛ ନା ସେଟା। ବସ ଯାଇକି ମୁଁ କହୁଛି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଜିଦ୍ କରନ୍ତି ସେଠି 99% ଜିଦ୍ରେ ତାଙ୍କର କିଛି ଗୋଟେ ମାନେ ସମ୍ଭାବନା ଥାଏ, ସେ ସମ୍ଭାବନାଟା ବ୍ଲକ୍ ହେଇଥାଏ। ସେଟା ଜିଦ୍ର ରୂପ ନିଏ, ମାନେ ଯେଉଁଟା ଦୁଷ୍ଟାମି ବୋଲି କୁହାଯାଏ। ମାନେ ସେଇଟା ହେଉଛି ସଂକଳ୍ପ ଶକ୍ତିଟା ଭବିଷ୍ୟତରେ ସଂକଳ୍ପ ଶକ୍ତି ଭାବରେ ରୂପ ନେବ, ସେଇଟା ବର୍ତ୍ତମାନ ଜିଦ୍ ଭାବରେ ରୂପ ନେଇଛି। ତମେ ଯଦି ତାକୁ କୌଣସି କାରଣରେ ଅବଦମନ କରିଦେଲ, ଦବେଇଦେଲ, ତାହେଲେ ସେ ଭବିଷ୍ୟତରେ ସଂକଳ୍ପ ଶକ୍ତି ହରାଇ ବସିବ। ଗୋଟେ ବହୁତ ବଡ଼ ପାୱାର ଯୋଉଥିକୁ ନେଇକି ମହାନ ପୁରୁଷ ସବୁ ହେଇଛନ୍ତି। ମହାପୁରୁଷ କେମିତି ହେଇଛନ୍ତି? ଡିଫରେନ୍ସ ଇଜ୍ ନଥିଙ୍ଗ ହେଉଛି ସଂକଳ୍ପ, ୱିଲ୍ ପାୱାର। ସ୍ୱାମୀ ବିବେକାନନ୍ଦ ଲେଖିଛନ୍ତି ଡିଫରେନ୍ସ ବିଟୱିନ୍ ଅର୍ଡିନାରୀ ପର୍ସନ୍ ଆଣ୍ଡ ଏ ଗ୍ରେଟ୍ ପର୍ସନ୍ ଇଜ୍ ଦ ୱିଲ୍ ପାୱାର। ସେଇ ୱିଲ୍ ପାୱାରଟା ପିଲାମାନେ ଧରିକି ଆସିଥାନ୍ତି ସାନବେଳେ। ଆମେ ତାଙ୍କୁ ଭୟ ଦେଖେଇକି ହଉ, ଦବେଇ ଦେଇକି ହଉ, ତାଙ୍କୁ ଦୁଷ୍ଟାମି ନାଁରେ କିମ୍ବା ଜିଦ୍ ନାଁରେ ତାଙ୍କୁ ଦବେଇ ଦେଉ। ସେ ବର୍ତ୍ତମାନ ନର୍ମିଗଲା, କିନ୍ତୁ ନର୍ମିଗଲା କ'ଣ ଜାଣିଛ ନା? ଭବିଷ୍ୟତରେ ଆଉ କିଛି କରିପାରିବନି, ଆଉ କିଛି କରିପାରିବନି। ତାର ସେଇ ଯେଉଁ ପସିବିଲିଟିଟାକୁ ତମେ ମାରିଦେଲ, ସେ ଯେଉଁ ବୀଜ ଥିଲା ସେ ଭିତରୁ ଜାଗ୍ରତ ହେବା। ତେଣୁ ତମେ ଜାଣିବାକୁ ପଡ଼ିବ ଯେ ସେ କ'ଣ ପାଇଁ ସେମିତି ଏକ୍ଜିଦିଆ ହେଉଛି। ମୋର ମନେ ପଡ଼ୁଛି ମୁଁ ଏକ୍ଜିଦିଆ ଥିଲି, ଯେତେ ରେଡ଼ିଓ ସବୁ ବାପା ଆଣୁଥିଲେ ଭାଙ୍ଗି ଦେଉଥିଲେ। ଏକ୍ଜିଦିଆ ନା ନୁହଁ କହିଲ? ଯାହା ଆଣିବେ ଯେତେ ବୁଝେଇବେ ନାଇଁ ଭାଙ୍ଗି ଦେଇକି ସେ ସନ୍ଧ୍ୟାବେଳକୁ ଆସିଲା ଗୁଣ୍ଡ ହେଇଯାଇଥିବ। ସେତେବେଳେ ରେଡ଼ିଓ ବହୁତ ମାନେ ଦାମ୍ ବି ଥିଲା, ଆଉ ସେତେବେଳେ ଟିଭି ବି ନଥିଲା। ସୋନି ରେଡ଼ିଓ ବାପା କିଣିକି ଆଣୁଥିଲେ, ମାନେ ଜାପାନର, ମେଡ୍ ଇନ୍ ଜାପାନ। ମୁଁ ସେଇଟା କିଛି ଗୋଟେ କରିକି ମାନେ ମାସେ ଭିତରେ 2-3ଟା ଗଡ଼ବଡ଼ କରିଦେଉଥିଲି। କିନ୍ତୁ ଆକ୍ଚୁଆଲି ମୁଁ କ'ଣ ପାଇଁ କରୁଥିଲି? ସେ ଭିତରେ କିଏ ଗାଉଛି, କିଏ ଗୀତ ଗାଉଛି ମୁଁ ଖୋଜୁଥିଲି। ମୋତେ ବୁଝିବା ଲୋକ କିଏ ନାହାନ୍ତି। ମୁଁ ଫିଟେଇକି ୱାୟାର ଫାୟାର ଫିଟେଇକି ସବୁ ଖୋଜୁଥିଲି। ସେ ଯଦି ଗାଉଥିବ ସାନ ପିଲାଟେ ଗୋଟେ କିଏ ଥିବ, ତାକୁ ଖୋଜିବାରେ ମୁଁ ବ୍ୟସ୍ତ ହେଉଥିଲି, କିନ୍ତୁ କିଏ ଜାଣିପାରୁନଥିଲେ। ବୁଝିପାରିଲେ ନା? ତେଣୁ ମୋ କହିବା କଥା ଅଛି, ମୁଁ ସେଇଟା ଫିଲ୍ କରିଛି ତ ମୁଁ ସେଥିପାଇଁ କହିପାରୁଛି ଯେ ପିଲାଟା ଯେକୌଣସି ଜିନିଷ ଦୁଷ୍ଟାମି କରୁଛି ତା ପିଛରେ କୋଉଠି ଗୋଟେ ରିସର୍ଚ୍ଚ ରହିଛି। ତାକୁ ଯଦି ତମେ ଚିହ୍ନି ପାରିଲ ସେ ମହାବୈଜ୍ଞାନିକ ହେଇଯିବ, ଯଦି ଚିହ୍ନି ପାରିଲନି ତାକୁ ନଷ୍ଟ କରିଦେବ। ତମେ ଯେଉଁଟା ଦୁଷ୍ଟାମି ବୋଲି ନାଁ ଦେଉଛ, ବାହାରୁ ସେଇଟା ଦୁଷ୍ଟାମି। ଦୁଷ୍ଟାମି ଭିତରେ ହିଁ ଶ୍ରୀକୃଷ୍ଣଙ୍କର ରେକର୍ଡ କିଏ କାଟିଛି କୁହନ୍ତୁ? ଏବେ ଯାଏଁ କିଏ କାଟିଛି? ଦୁଷ୍ଟାମିଟା ହେଉଛି ବିରାଟ ସମ୍ଭାବନା। ହଁ, ପ୍ରକୃତ ଦୁଷ୍ଟାମିଟା ବହୁତ କମ୍, ଯେଉଁଟାକି ଚିହ୍ନିବା ପାଇଁ ବି ମାଆ କହୁଛନ୍ତି ପ୍ୟାରେଣ୍ଟସ୍ ମାନେ ଯୋଗ କରିବାକୁ ପଡ଼ିବ। ପ୍ରକୃତ ଦୁଷ୍ଟାମିଟା କ'ଣ? ଆମେ ସାଧାରଣତଃ ଆମେ ଯେଉଁଠି ଟଲରେଟ୍ କରିପାରୁନୁ ତାକୁ ଆମେ ଦୁଷ୍ଟାମି ନାଁ ଦେଇଦେଉଛୁ। ଆମ ଲେଭେଲର ଯେଉଁ ଟଲରେନ୍ସ ଅଛି, ଏ ଟଲରେନ୍ସର ବାହାର ଜିନିଷକୁ ଆମେ ଦୁଷ୍ଟାମି ବୋଲି ନାଁ ଦେଇଦେଉଛୁ। ତା ଦ୍ୱାରା ପିଲାର ବହୁତ କ୍ଷତି କରୁଛୁ, ବହୁତ କ୍ଷତି କରୁଛୁ। ମା ନିଜେ ପିଲାମାନଙ୍କୁ ପଢ଼ଉଥିଲେ, ଆପଣ ଜାଣିଛୁ ସୁରେନ୍ଦ୍ରନାଥ ଜୋହର ତାଙ୍କ ପିଲାମାନଙ୍କୁ ଛାଡ଼ିଥିଲେ, ତାରାଦି ଏମାନେ ସବୁ। ଯେତେବେଳେ ମାଆଙ୍କ ପାଖରେ ଛାଡ଼ିଲେ ତାଙ୍କ ଦୁଷ୍ଟାମି ବଢ଼ିଗଲା, ମାନେ ଏତେ ବଢ଼ିଗଲା ଯେ ଆଉ କହିବା ବିୟଣ୍ଡ କଣ୍ଟ୍ରୋଲ। ଇଏ ବର୍ଷକୁ ଥରେ 6 ମାସ ଥରେ ଯାଆନ୍ତି। ପ୍ରଥମ ଥର ଯେତେବେଳେ ଗଲେ ଦେଖିଲେ ଦୁଷ୍ଟାମି ବଢ଼ିଯାଇଛି, ଆଉ ରାସ୍ତା ଫାସ୍ତା ଯାହା କରୁଛନ୍ତି। ମାଆଙ୍କୁ ଯାଇ କମ୍ପ୍ଲେନ୍ କଲେ, ମା ମୋ ପିଲାମାନଙ୍କୁ ଛାଡ଼ିଲେ ଆପଣ, ସେମାନେ କ'ଣ ସୁଧରିବେ ବୋଲି ଦେଖିଲା ବେଳକୁ ତ ଦୁଷ୍ଟାମି ରେଟ୍ ବଢ଼ିଯାଇଛି। ସେ କହିଲେ ଆଚ୍ଛା ଏମିତି, ଠିକ୍ ଅଛି, ନେକ୍ସଟ ଟାଇମ୍ ଆସ। ନେକ୍ସଟ ଟାଇମ୍ ଆସିଲା ବେଳକୁ ଆହୁରି ବଢ଼ିଯାଇଛି, ନେକ୍ସଟ ଟାଇମ୍ ଆସ ଆହୁରି ବଢ଼ିଯାଇଛି। ତାପରେ ଦିନେ ବିରକ୍ତ ହେଇ କହିଲେ ଯେ ମା ମୋ ପିଲାମାନଙ୍କୁ ଆପଣଙ୍କ ପାଖରେ ଛାଡ଼ିଲେ ଆପଣ ମୋଟେ ବୁଝୁନାହାନ୍ତି। ମା କ'ଣ କହିଲେ? ସେମାନେ କେବେଠୁ ତୋ ପିଲା ହେଲେଣି? ଦେ ଆର୍ ମାଇ ଚିଲଡ୍ରେନ୍। ଆଇ ନୋ ହ୍ୱାଟ୍ ଇଜ୍ ହାପେନିଂ ୱିଦିନ୍ ଦେମ୍।
ग्रेट पॉसिबिलिटीज आर देयर हम पर देखुछु कि सही समय बापा डेफिनेशन अनुसार कौन मोस्ट दुष्टामी किंतु माँ कहते आई एम सीइंग द पॉसिबिलिटी तुम पॉसिबिलिटी देखिए कहीं आखि कहीं निज कंट्रोल कर से अंतत उपकार हम माँ को जनईदेव माँ को जनई देकर माँ ए पिलार दायित्व तुम मुझे व्यस्त हेनी आ मो भितर जो टॉलरेंस पावरटा कम अच्छे ताकू तैयारी कर आ जानी रख माँ को ऊपर तुम जो विश्वास कर से केबे भी माने अबाटर जीवन एति गारंटी बाहर को तुमको लगे सब कारण से दे वांट फ्रीडम से फ्रीडम टा तंको अबाट भाया लगे कहीं फ्रीडम भितर स्वेच्छाचारिता जाक मिसी जाए कि भीतर गोटे कौन गोटे गुण थाए जोटा दुष्टामी रूप ने जमती मु सुंदर गोटे स्कूल रे मते टीचर कहले जे ए पिलाटा बहुत दुष्ट किसी शुणी पारने शुणे जहाँ चुरमार कर दो भांगी दो ये कथा मुझे पिला को देखु देखु मोर भीतर अनुभव है ये बहुत बड़ा लीडर हम बोली लीडरशिप क्वालिटी भीतर अच्छी अनुभव है तेणु मुझे पचारि अच्छा ये स्कूल गोटे बड़ प्रोब्लेम कौन अच्छे कहल पिला भितर खाली पचारि से कहले जे गोटे पाइप अच्छी पिला मन जो रिसेस रे खाई आसते से पाइप उपर एमती माड़ी जाते सबुदिन पाइप जाक भांगी जाए यहाँ हूँ बड़ प्रोब्लेम मुझे कहली ताल से प्रोब्लेम से सल्व कर मॉनिटर कर दे मुझे कौन कली कहली देखे ए पाइप पाखे तू छिड़ा है पिला लाइन रे छाड़ू आ पानी जमी नष्ट हेनी देखे ता भीतर जो लीडरशिप क्वालिटी थी एत खुशी होगा क्या लीडर मान को खाली बांधद मैंने प्रबल भयंकर अत्याचार करेंगे बुझे ना केबे बांधनी सुजोग छाड़ है से पूरा माने एमती भाव मैनेज कला एक्सपीरियंस लीडर भाया मैनेज कला जानते अन्य मैंने तेणु से भी डिसिप्लिन चलले तापर तार दुष्टामी कमीगला कहीं ना से जो शक्तिटा व्यवहार होगा ये जमती हिमालय पाखर जो पानीटा बही आसुची बहुत दुष्टामी कर माड़ी जाऊँ चपल सहित केते साउंड कर गो गा कलकता आसला बेलू नीरव हो जाऊँ बाट पाईगला बाट न पाइबा पर्यंत क्या चढ़ी जाऊँ कौन कर कौ पत्थर पर चढ़ी जाऊँ बहुत शब्द करें दुष्टामी बोली कर पिला मान भितर असंभव संभावना अच्छी जो संभावना कि प्रकाश करने बाट पाई ना से दुष्टामी रूप नहीं प्रकृत दुष्टामी हुए तो 5% 10% थी से तुमको डिस्कवर करा पड़े अनलेस एंड अंटिल यू आर काम एंड क्वाइट यू आर माने तुम निज उपर तुम निज नियंत्रण न आसी यू कैन नॉट नो कोटा दुष्टामी आ कोटा संभावना जान पार।